ପବିତ୍ର ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଜାନୁଆରୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ କରିବା ସହିତ ପବିତ୍ର ପରିକ୍ରମା ପଥରେ ଗଜପତି ମହାରାଜାଙ୍କ ସହ ପରିକ୍ରମା କରିଥିଲେ। 8000 ଅର୍ପଣ ରଥ ଗାଁ ଗାଁ, ସହର ସହର ବୁଲି ସଂଗ୍ରହ କରିଥିଲା ଗୁଆ ଚାଉଳ। ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ ରାଜ୍ୟବାସୀ। ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଦିବ୍ୟ ଅନୁଭୂତିର ଆନନ୍ଦ ଲାଭ କରନ୍ତୁ। ଆପଣ ସମଙ୍ଗ ପାର୍କିଂ ଏବଂ ହୋଲ୍ଡିଂ ଏରିଆରେ ପହଞ୍ଚି ଯାତ୍ରା ଆରମ୍ଭ କରିବେ, ଯେଉଁଠାରେ ଆପଣଙ୍କୁ ଖାଦ୍ୟ ଓ ବିଶ୍ରାମ ଆଦିର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏଠାରୁ ଆପଣଙ୍କୁ ଶ୍ରୀ ସେତୁ ଆର୍ଚ ଗେଟ୍ ଦେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ପର୍ଯ୍ୟନ୍ତ ଆମ ଦ୍ୱାରା ପରିବହନର ବ୍ୟବସ୍ଥା କରାଯିବ। ସମସ୍ତ ଶ୍ରଦ୍ଧାଳୁ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରେ ଏକତ୍ରିତ ହେବେ ଓ ଅର୍ପଣ ପାଇଁ ଏଲିଭେଟେଡ୍ ରୋଡ୍ ଦେଇ ପଦଯାତ୍ରାରେ ବାହାରିବେ। ଶ୍ରଦ୍ଧାଳୁମାନେ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ତଳ ମହଲାରୁ ଶ୍ରୀମାର୍ଗ ଅଭିମୁଖେ ବାହାରିବା ପରେ ଭକ୍ତି ସହିତ ଆଣିଥିବା ଅର୍ପଣକୁ ଅର୍ପଣ ଷ୍ଟଲରେ ସମର୍ପଣ କରିପାରିବେ। ଏହାପରେ ଭକ୍ତମାନେ ପ୍ରଥମ ପ୍ରଦର୍ଶନ ସ୍ଥଳୀକୁ ଯିବେ, ଯେଉଁଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆକର୍ଷଣୀୟ ମଡେଲ ସହିତ ସୁନ୍ଦର ଭାବରେ ପ୍ରସ୍ତୁତ ରଥ ଦେଖିବେ। ଏଠାରୁ ଆପଣ ଦ୍ୱିତୀୟ ପ୍ରଦର୍ଶନ ସ୍ଥଳୀକୁ ଯିବେ, ଯେଉଁଠାରେ ଶ୍ରୀଜଗନ୍ନାଥଙ୍କ 24ଟି ଦିବ୍ୟ ପ୍ରତୀକ ବେଶ ଓ ମନ୍ଦିର ରୀତିନୀତିରେ ବ୍ୟବହୃତ ପବିତ୍ର ବସ୍ତୁଗୁଡ଼ିକର ଦର୍ଶନ କରିବାର ସୁଯୋଗ ଲାଭ କରିବେ। ଭକ୍ତଙ୍କ ସୁବିଧା ପାଇଁ ନବନିର୍ମିତ ଶ୍ରୀମାର୍ଗରୁ ଆରମ୍ଭ ହେବ ଆପଣଙ୍କ ପବିତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯାତ୍ରା। ନବନିର୍ମିତ ଶ୍ରୀମନ୍ଦିର କରିଡୋରରେ ପ୍ରବେଶ କରି ପରିକ୍ରମା କରିବା ସମୟରେ ସବୁଜିମା ବଗିଚା, ଶାନ୍ତିପୂର୍ଣ୍ଣ ପରିବେଶ ଏବଂ ଆଧ୍ୟାତ୍ମିକ ଅନୁଭୂତିର ଲାଭ କରନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଏହାପରେ ଆପଣ ପ୍ରଭୁଙ୍କ ବଡ଼ଦାଣ୍ଡକୁ ଫେରିଯାଇ ସେଠାରେ ସୁସଜ୍ଜିତ ଲାଇଟ୍ ଶୋର ଆନନ୍ଦ ନେବେ ଏବଂ ଏହି ଅନନ୍ୟ ଜଗା ଦର୍ଶନର ଅନୁଭୂତି ଆପଣଙ୍କ ଜୀବନରେ ଚିରସ୍ମରଣୀୟ ହେଇ ରହିବ। ଜୟ ଜଗନ୍ନାଥ।